ଜୟ ଜଗନ୍ନାଥ, ରାଧେ ରାଧେ। ଆମେ ବାହାରିକି ଚାଲିଲୁ ବୋଉ ଘରକୁ, ମାନେ ଗୁଲୁ ଆଉ ଗେଲାର ମାମୁଁ ଘରକୁ। ମୋ ବୋଉକୁ ସେମାନେ ବି ବୋଉ ଡାକନ୍ତି। ଯେଉଁଠି ଏ ପିଲା ସେଇଠି ବଦମାସ, ଗାଡ଼ିରେ ବଦମାସ, ଯାହା ହେଇଯାଉ ବଦମାସ କମିବନି। ଏଠି ଗୁଲୁ ମୋ ପାଖକୁ ପଳେଇ ଆସିଲା, କାହିଁକି ନା କେକ୍ ଆଉ ବିସ୍କୁଟ ଖାଇକି ଆର ପେଟ କାଟିଲା। ଯେତେ ମନା କଲେ ହେଇପାରିବନି, ସେସବୁ ଖାଇବ। ଏମିତି ହଉ ହଉ ଆମେ ପହଞ୍ଚିଗଲୁ। ଆଉ ଦେଖୁଛନ୍ତି, ବୋଉ ପୁରା ଆସି ରାସ୍ତାରେ ଛିଡ଼ା ହୋଇଛି। ନାତିମାନେ ଆସୁଛନ୍ତି। ନାତି ଆଉ ନାତୁଣୀ ହୋଇସାରିଲା ପରେ ଝିଅକୁ କିଏ ପଚାରେ? ମାମୁଁ ଘରେ ପହଞ୍ଚିବା ମାତ୍ରେ ଏମାନେ ଭାବନ୍ତି ରାଜା। ଆସୁ ଆସୁ ଜଣେ ଗାଡ଼ିରେ ଚଢ଼ିଲାଣି ଆଉ ଜଣେ ସାଇକେଲ ଚଲେଇଲାଣି। ଏମିତି ହଉ ହଉ ଆମେ ଟିକେ ଭାତ ଖାଇଦେଲୁ। ଭାତ ଖାଇସାରିଲା ପରେ ଆମେ ଟିକେ ଶୋଇପଡ଼ିଥିଲୁ। ଆମ ଗାଁ ପାଖରେ ମେଳା ପଡ଼ିଛି, ତ ସନ୍ଧ୍ୟାରେ ବାହାରି ପଡ଼ିଲେ ମେଳା ବୁଲିବା ପାଇଁ ଗୁଲୁ, ଗେଲା, ବୋଉ ଆଉ ଅଜା। ତ ଏଠି ବୋଉ ବି ବାହାରି ସାରିଲାଣି। ଗାଡ଼ି ଷ୍ଟାର୍ଟ ନ ହେବ କ'ଣ, ଗାଡ଼ି ନ ବାହାର ନ ହଉଣୁ ଆଗରେ ଯାଇ ଛିଡ଼ା ହେଇଗଲାଣି। ଆଗରେ ଛିଡ଼ା ହେବା ପାଇଁ କିଛି ସମୟ ମାରପିଟ ଲାଗିଲା ପରେ ଶେଷରେ ଗେଲା ଆସି ପଛରେ ବସିଗଲେ। ଏମାନେ ବାହାରି ଗଲେ ମେଳାକୁ ଆଉ ଆମେ ଚାଲିଲୁ ଘରକୁ। ଏମାନେ ମେଳାରୁ ଆସି ପହଞ୍ଚିଗଲେ। କିଛି ଆଣନ୍ତୁ କି ନାହିଁ, ଗାଡ଼ି ଆସିଥିବ, ହେଲେ କ'ଣ ହେବ? ଗୋଟେ ଦିନ ଆକୁ ଭଲରେ ରଖନ୍ତେ କି, ଆସି ପହଞ୍ଚିବା ମାତ୍ରେ ଭାଙ୍ଗିବା ଆରମ୍ଭ ହେଇଯିବ। ବେକାରେ ଖାଲି ପଇସାଟା ଖର୍ଚ୍ଚ। ତାପରେ ଏଠି ମୋ ପାଇଁ କ'ଣ ଆସିଥିଲା ନା ଟିକେ ମକା ଆସିଥିଲା। ଆମେ ଟିକେ ଖାଇଦେଲୁ, ମକା ଖାଇଦେଲୁ। ତା ପରଦିନ ଆମେ କ'ଣ କଲୁ ନା ସକାଳୁ ଉଠି ବାହାରି ପଡ଼ିଲୁ ଟିକେ ପୁରୁଣା ଘରକୁ ଯିବା ପାଇଁ। ଆଗରୁ ଆମେ ବି ସେଠି ରହୁଥିଲୁ ଆଉ ଏବେ କାକା ଘରେ ରହୁଛନ୍ତି। ବାବୁମାନେ ବୁଟ୍ ସୁଟ୍ ପିନ୍ଧି ଚାଲିଲେ। ରାସ୍ତାରେ ଯିବା ବେଳେ ଭାଉଜଙ୍କ ଘର ଟିକେ ଡାକିଲେ ଡାକିଲେ, ତ ସେଠି ଯାଇ ବେଲୁନ ଆଉ ତାଙ୍କ ପିଲାଙ୍କ ସହ ଖେଳି ପୁଣି ଚାଲିଲେ। ଚାଲି ଚାଲି ପହଞ୍ଚିଗଲେ ଘରେ। ଆସୁ ଆସୁ କି ପାଠ, ଓହୋ, ଏମିତି ପଢ଼ୁଆଳି ପିଲା ଭବିଷ୍ୟତ ପୁରା ଉଜ୍ଜଳ। ସେମାନେ ପାଠ ପଢ଼ିବେ କି ନାହିଁ, କିନ୍ତୁ ପ୍ୟାଣ୍ଟ ସାର୍ଟ ପାଠରେ ଗାଧେଇକି ଯିବ। ଏଇଟା ଆମର ପୁରୁଣା ଘର। ଆଉ ଏମାନେ ଆଈମାନେ ନାତି ଆସିଛନ୍ତି, ତ ଟିକେ ହସ ମଜା ହେଉଛି। ଆଉ ଆମ ଗଛରେ ଆମ୍ବ ବଉଳ ଏତେ ସୁନ୍ଦର ହୋଇଥିଲା, ଦେଖୁଛନ୍ତି, ପୁରା ଭରିପୂର୍ଣ୍ଣ ଆମ୍ବ ବଉଳ, କେଉଁଠି ଟିକେ ଫାଙ୍କା ନାହିଁ। ତାପରେ ଗୁଲୁ ଗେଲା ମିଠା ଖାଇଦେଇ ଆମେ ଚାଲିଲେ ବାଛିଆ ଧରି ବାଡ଼ିକୁ ଚିକିଣିଆ ଶାଗ ଆଣିବା ପାଇଁ, କାହିଁକି ନା ଚିକିଣିଆ ଶାଗ କେବଳ ଏଇ ମାସରେ ହୁଏ। ଆଉ ଚିକିଣିଆ ପତର ପୋଡ଼ା, ଆହା, ପାଟିରୁ ଛାଡ଼ିବନି। ଆପଣଙ୍କ ମାନେ ଘର ମାନେ ଚିକିଣିଆ ଶାଗ ଏମିତି ଜାଣିଛନ୍ତି କି ନାହିଁ, ନିଶ୍ଚୟ କହିବେ। ଶାଗ ତୋଳି ଚାଲିଲେ ଘରକୁ। କଦଳୀ ଗଛରେ ଭଣ୍ଡା ଟିକେ ହେଇଥିଲା, ତ ଭଣ୍ଡା ବି ଆମେ ଟିକେ ଏଠି ବିଛେଇଦେଲୁ। ଭଣ୍ଡା ବିଛେଇ ସାରିଲା ପରେ ବେଗରେ ନଡ଼ିଆ, ଭଣ୍ଡା, ଶାଗ ଭର୍ତ୍ତି ଭର୍ତ୍ତା କରିଦେଲୁ। ତାପରେ ଗୁଲୁ କ'ଣ କଲା ନା ଗେଲା ଟିକେ ଏଠି ଆଈମାନଙ୍କ ପାଖରେ ଆଉ ଟିକେ ଗେଲ ହେଲା। ଆଉ କିଏ ଗୋଟେ ଆଣିକି ତାକୁ ଚକୋଲେଟ୍ ଦେଉଥିଲା, ତ ସେଟା ବି ମଧ୍ୟ ଖାଇକି ଖାଇ ଖୁଆ ସାରିଲା ପରେ, ଗେଲ ଗେଲ ହେଇସାରିଲା ପରେ ଆମେ ଚାଲିଲୁ ଘରକୁ। ରହିଲି, ଜୟ ଜଗନ୍ନାଥ, ରାଧେ।